केन्द्रापड़ा जिला राजनगर ब्लॉक जरीमूल ठारे नीलाचल फूड बाजार नारे नुआ रूप से मीठा व्यवसाय आरंभ करिसेंति युव उद्योगी सचिदानंद साहू। एही व्यवसाय को सचिदानंदक जेजे ओ परे तांका बापा कौलिक वृत्ति भाव ग्रहण करथिबा बेले एबे सचिदानंद एहाकु प्रजुक्तिर सहायतारे विकसित कराइछन्ति। दिने एठारे मीठा तयारी संपूर्ण भाव हातरे हेउथिबा बेले एबे मेसिन तयारी करूछि मीठा। जेउ मीठा 4 घंटा परिश्रम कले तयारी हेउथिला एबे सेतिक परिमाणर मीठा तयारी हेबाकु लागुछि मात्र 15 मिनिट। कोलकातारु मेसिन आनी सचिदानंद बसाइछन्ति गाँरे। प्रति 1 घंटे 12,000 खंड मीठा तयारी होई पारुथिबारु दूर होईछि कारीगर अभावर कष्ट। सचिदानंद कहन्ति 7 वर्ष तले 3 केजी छेनारु आरंभ होईतिला मोर मीठा व्यवसाय। एबे दिनकु 50 केजी छेनार मीठा हेउछि। एते मीठा करिबाकु कारीगर नथिबारु आनिछि मेसिन। मेसिन तयारी मीठा समान स्वाद देउथिबा कहिछन्ति एही युव व्यवसाय। ଫାର୍ ଦେଇ 3 କେଜି ଛେନାର କାମ ଆରମ୍ଭ କରିଥିଲି, ଏକା କରିଦେଉଥିଲି। ତାପରେ 3 କେଜିରେ 50 କେଜି ଛେନା କାମ ହେଲା, ଏକା କରିପାରିଲି ନାହିଁ। ବାହାର ମିସ୍ତ୍ରୀ ଫାର୍ଷ୍ଟ ଗୋଟେ ମିସ୍ତ୍ରୀ ମଗେଇଲି ଢେଙ୍କାନାଳୁ, ସିଏ ଛେନା ଦେଖି ଏତେ କାମ କରିପାରିଲା ନାହିଁ। ଅଲଗା ଆଉଟସାଇଡ଼୍ କ'ଣ ହେବ, ବହୁତ ମିସ୍ତ୍ରୀର ଆବଶ୍ୟକତା ପଡ଼େ। ମୁଁ ଲୋକାଲ ମାର୍କେଟ୍ ଅଧିକ ମିସ୍ତ୍ରୀ ରଖିପାରିବି ନାହିଁ, ଅଧିକ ମିସ୍ତ୍ରୀ ରଖିଲେ ତାଙ୍କୁ ପେମେଣ୍ଟ ଦେବାକୁ କଷ୍ଟ ହୋଇପଡ଼ିବ। ମୁଁ ପ୍ଲାନିଂ କଲି ମେସିନ୍ ଲଗେଇଲେ କି କମ୍ ସମୟରେ ଅଧିକ ପ୍ରଡକ୍ସନ୍ କରିପାରିବି, ଚାହିଁବି ଏକା ବି କରିପାରିବି। ଅଳ୍ପ ପିଲା ରଖି, ନୂଆ ପିଲା ରଖିବି, ଏନ୍ଗେଜ୍ ତାଙ୍କ କାମ ଶିଖେଇ ତାଙ୍କଠାରୁ ମୁଁ ଆଉଟପୁଟ୍ ନେଇପାରିବି। ସେହି ପ୍ଲାନିଂରେ ମୁଁ ମେସିନ୍ ଲଗେଇବି। କେତେ ପିଲା, ମୋ 5 ଜଣ ପିଲା ଅଛନ୍ତି, 12 ଜଣ ଗୋପାଳ ମୋ ଉପରେ ଡିପେଣ୍ଡ କରୁଛନ୍ତି, ଏଇଠି ଇନକମ୍ ନେଇ ତାଙ୍କ ଫ୍ୟାମିଲି ଚଳୁଛନ୍ତି। ହଁ, ଆକ୍ଚୁଆଲି କ'ଣ ହେଉଛି ନା, ପର୍ଯ୍ୟଟକ ଜଣେ ଭିତରକୁ ନା ଯାଉଛନ୍ତି, ଏଇ ରୋଡ଼ରେ ଯାଉଛନ୍ତି, ରିଟର୍ଣ୍ଣ କଲାବେଳେ ଖାଦ୍ୟପେୟ ବହୁତ ସମସ୍ୟା ମାନେ ଫିଲ୍ କରୁଛନ୍ତି, ଯାହାକୁ ଲୋକାଲ ମାର୍କେଟ୍ କିଛି ମିଳୁନାହିଁ। ସେ କ'ଣ କରୁଛନ୍ତି, ଆସିଲା ବେଳେ ଆସୁଛନ୍ତି ବେଳେ ଦେଖିଲା କିଛି ନାହିଁ, ବାଦ ରିଟର୍ଣ୍ଣ କରୁଛନ୍ତି କେନ୍ଦ୍ରାପଡ଼ା। ବହୁତ ଅସୁବିଧା ଫେସ୍ କରି ମୁଁ ପ୍ଲାନିଂ କଲି, ଯେଉଁ ପର୍ଯ୍ୟଟକ ଆସୁଛନ୍ତି ମୋ ଦୋକାନ ସପିଂ କରନ୍ତୁ, ଏଇଠୁ ମଜା ନେଇକି ଭିତରକନିକ ଯାଆନ୍ତୁ। ସୁନ୍ଦର ଭାବେ ସଜେଇ ହୋଇଛି ନୀଳାଚଳ ଫୁଡ଼ ବଜାର। ଏଠାରେ ତିଆରି ମିଠାଗୁଡ଼ିକ ନିଜର ଏକ ସ୍ୱାଦିଷ୍ଟ ଛବି ତିଆରି କରିଛି। ଏହି ବାଟ ଦେଇ ଭିତରକନିକା ଅଭୟାରଣ୍ୟକୁ ଆସୁଥିବା ପର୍ଯ୍ୟଟକମାନେ ଅଟକି ମିଠାର ସ୍ୱାଦ ପରଖିଥାନ୍ତି। ଏଠାକାର ଛେନା ମୁଡ଼କି ସବୁଠୁ ବେଶୀ ଲୋକପ୍ରିୟ ହୋଇପାରିଛି। ମିଠା ସହିତ ଏଠାର ମୃଦୁପାନୀୟ ସାଙ୍ଗକୁ ବିଭିନ୍ନ ପ୍ରକାରର ସ୍ନାକ୍ସ ବିକ୍ରିର ବ୍ୟବସ୍ଥା କରିଛନ୍ତି ସଚିଦାନନ୍ଦ। MBA ଶିକ୍ଷା ପରେ ସଚିଦାନନ୍ଦ ଦିଲ୍ଲୀ ଓ ବାଙ୍ଗାଲୋରରେ କରୁଥିଲେ ଚାକିରି, କିନ୍ତୁ ଗାଁରେ କିଛି କରିବାର ଇଚ୍ଛା ତାଙ୍କୁ ଏଠାକୁ ଟାଣି ଆଣିଥିଲା। ଏବେ ନିଜେ ଜଣେ ସଫଳ ମିଠା ବ୍ୟବସାୟୀ ଭାବେ ସ୍ୱାବଲମ୍ବୀ ହେବା ସାଙ୍ଗକୁ 4 ଜଣ ଲୋକଙ୍କୁ ଦେଇଛନ୍ତି ନିଯୁକ୍ତି। 12 ଜଣ ଗୋପାଳ ତାଙ୍କୁ କ୍ଷୀର ବିକି 2 ପଇସା ଆୟ ପାଉଛନ୍ତି। ଉଚ୍ଚ ଶିକ୍ଷିତ ସଚିଦାନନ୍ଦ ଅନ୍ୟ ପାଇଁ ପ୍ରେରଣା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା କୈଳାସ ମହାନ୍ତି। ଜଣେ ଶିକ୍ଷା ପାଇସାରିଲା ପରେ, MBA ପାଠ ପଢ଼ି ସାରିଲା ପରେ ସେ ଚାକିରିକି ଆପଣ ଦେଖନ୍ତୁ ତ୍ୟାଗ କରିଦେଲା, ଏବଂ ଚାକିରି ନକରି ସେ ଏଇଠି ଆସି ଗୋଟେ ମିଠା ଦୋକାନ କଲେ। ତାଙ୍କର ଯେଉଁ ପରମ୍ପରା ଥିଲା ତାକୁ ବଜାଇ ରଖିଲେ, ତା ଫଳରେ ଅତି ସୁସ୍ୱାଦୁ ଖାଦ୍ୟ ସେ ଦେଉଛନ୍ତି। ତ ସେ ସମ୍ପର୍କରେ ମୁଁ କହିବାକୁ ଚାହେଁ, ସେ ଅତି ଗୋଟେ ନମ୍ର ଭାବର, ଏବଂ ରାଜନଗରକୁ ଯେତେ ପର୍ଯ୍ୟଟକ ଆସୁଛନ୍ତି ସେଠି ସେମାନେ ଯାଉଛନ୍ତି। ତା'ପରେ ସେଠି ସେ 5-6 ଜଣ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ଏବଂ ପ୍ରସିଦ୍ଧ ଏହି ଅଞ୍ଚଳରେ ତାଙ୍କ ମିଠା। ଆପଣ ଜାଣିଛନ୍ତି ଖାଦ୍ୟ ଖାଇଲା ପରେ ଗୋଟେ ମିଠାର ଆବଶ୍ୟକତା ଅଛି, ତେଣୁ ମିଠା ଯିଏ କରିଛନ୍ତି, ଯେଉଁ ମୁଡ଼କି ସେ କରୁଛନ୍ତି, ସେଇଟା ପ୍ରାୟ ରାଜନଗର ପ୍ରସିଦ୍ଧ। ତେଣୁ ଧନ୍ୟବାଦ ଦେଉଛି ଯେଉଁମାନେ ଚାକିରିରେ ଅଛନ୍ତି, ବିଭିନ୍ନ ଚାକିରି ନ ପାଉଛନ୍ତି, ସେମାନେ ଧନ୍ଦାମୂଳକ ଯେଉଁ ଶିକ୍ଷା ଅଛି ସମାପ୍ତି କରିଛନ୍ତି ନ ପାଉଛନ୍ତି, ସେମାନେ ବେପାରରେ ମନ ଦିଅନ୍ତୁ। ବେପାର ହେଲେ ଆପଣଙ୍କର ସମସ୍ତେ ଭଲ ଜିନିଷ ପାଇପାରିବେ, ତା ସହିତ ଗୋଟେ ଆପଣଙ୍କର କର୍ମନିଯୁକ୍ତି ବି ବଢ଼ିବ, ଆଉ ଶିକ୍ଷିତ ବେକାରମାନେ ଅନେକ ନିଯୁକ୍ତି ପାଇବେ। ଜୀବିକା ପାଇଁ ଲୋକେ ସହରାଭିମୁଖୀ ହେଉଥିବା ବେଳେ ବଡ଼ ସହରରୁ ଚାକିରି ଛାଡ଼ି ସଚିଦାନନ୍ଦ ଗାଁରେ ଲଘୁ ଉଦ୍ୟୋଗ ଜରିଆରେ ଅନ୍ୟକୁ ନିଯୁକ୍ତି ଦେବା ନିଶ୍ଚିତ ଭାବେ ଏକ ଭଲ ଖବର। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।